ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଆଜି ନବୀନଙ୍କ ଶପଥ ଗ୍ରହଣ ଉତ୍ସବ, ସକାଳ 7ରୁ 12 ମଧୁସୂଦନ ମାର୍ଗରେ ଯାତାୟତ ବନ୍ଦ। ଆଜି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସକାଳ 10:30ରେ ନିଜ ମନ୍ତ୍ରିମଣ୍ଡଳ ସହ ଶପଥ ଗ୍ରହଣ କରିବେ ନବୀନ। ଶପଥ ଗ୍ରହଣ ଉତ୍ସବକୁ ବିଭିନ୍ନ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରଦର୍ଶନୀ ପଡ଼ିଆରୁ ଆରମ୍ଭ କରି ଭୁବନେଶ୍ୱର ପ୍ରମୁଖ ଛକଗୁଡ଼ିକରେ ମଧ୍ୟ ଟ୍ରାଫିକ୍ କଟକଣା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାମ ମନ୍ଦିର ଛକରୁ ହାଉସିଂ ବୋର୍ଡ ଛକରେ ଆଜି ସକାଳ 7ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଯାନବାହନ ଯାତାୟତ ପାଇଁ ବନ୍ଦ ରହିବ। ନମ୍ବର 2, ମୋଦିଙ୍କ ଶପଥ ଉତ୍ସବ, ପାକିସ୍ତାନ ଓ ଚାଇନାକୁ ଦେଲେନି ନିମନ୍ତ୍ରଣ। ପ୍ରଚଣ୍ଡ ଜନସମର୍ଥନ ପାଇ ପୁଣିଥରେ କ୍ଷମତା ଦଖଲ କରିଥିବା ମୋଦିଙ୍କ ନେତୃତ୍ୱାଧୀନ NDA ଆସନ୍ତା 30 ତାରିଖରେ ସରକାର ଗଠନ କରିବ। 30 ତାରିଖ ସନ୍ଧ୍ୟା 7ଟାରେ ନରେନ୍ଦ୍ର ମୋଦି କ୍ରମାଗତ ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ହିଁ ମୋଦିଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇବେ। 2014 ପରେ 2019ରେ ମଧ୍ୟ ମୋଦି ଓ ଭାରତ ସରକାର ତାଙ୍କର ନେବରହୁଡ୍ ଫାଷ୍ଟ ବା ପଡ଼ୋଶୀ ପ୍ରଥମେ ନୀତିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ଶପଥପାଠ ଉତ୍ସବକୁ ଦେଶ ବିଦେଶର ବହୁ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରାଯାଇଛି। ହେଲେ ଭାରତର 2 ପ୍ରମୁଖ ପଡ଼ୋଶୀ ପାକିସ୍ତାନ ଓ ଚାଇନାକୁ ଶପଥପାଠ ଉତ୍ସବକୁ ନିମନ୍ତ୍ରଣ କରାଯାଇନଥିବା ଜଣାପଡ଼ିଛି। ନମ୍ବର 3, BSP ନେତାଙ୍କୁ ହତ୍ୟା, ମିଠା ପ୍ୟାକେଟରେ ଥିଲା ବନ୍ଧୁକ। ଉତ୍ତରପ୍ରଦେଶର ବିଜନୋରରେ BSP ନେତା ହାଜି ଏହସାନ ଓ ତାଙ୍କ ଭଣଜା ସାଦାବଙ୍କୁ ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛନ୍ତି। ମଙ୍ଗଳବାର ଅପରାହ୍ନରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମିଜିବାବାଦ ସ୍ଥିତ ଗୁରୁଦ୍ୱାର ସମ୍ମୁଖରେ ନିଜର ଏକ କାର୍ଯ୍ୟାଳୟରେ ହାଜି ଏହସାନ ଓ ତାଙ୍କ ଭଣଜା ବସିଥିଲେ। ଏହି ସମୟରେ ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସିଥିବା ବେଳେ 2 ଜଣ ଦୁର୍ବୃତ୍ତ ଅଫିସ୍ ଭିତରକୁ ଯାଇଥିଲେ। ଯୁବକଙ୍କ ହାତରେ ମିଠା ପ୍ୟାକେଟ୍ ଥିବା ଦେଖିବାକୁ ମିଳିଛି। ଏହି ମିଠା ପ୍ୟାକେଟ୍ ଭିତରେ ଯୁବକ ବନ୍ଧୁକ ଆଣିଥିଲେ। ଦୁର୍ବୃତ୍ତ ଜଣକ ପ୍ରଥମେ ହାଜି ଏହସାନ କିଏ ବୋଲି ପଚାରିଥିଲେ, ପରେ ମିଠା ପ୍ୟାକେଟ୍ରୁ ବନ୍ଧୁକ ବାହାର କରି 2 ଜଣ ଉପରକୁ ଗୁଳି ଚାଳନା କରିଥିଲେ। ସଙ୍ଗେ ସଙ୍ଗେ ଉଭୟଙ୍କୁ ମେଡିକାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 4, ଜଳୁଛି ପଶ୍ଚିମ ଓଡ଼ିଶା, 12 ସହରରେ ପାରଦ ଛୁଇଁଲା 40 ଡିଗ୍ରୀ। ସାରା ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହୋଇଛି। 12ଟି ସହରର ପାରଦ 40 ଡିଗ୍ରୀ ଉପରକୁ ଯାଇଥିବା ବେଳେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ସମ୍ବଲପୁରରେ ପାରଦ 44.7 ଡିଗ୍ରୀକୁ ଛୁଇଁଛି। ପାଣିପାଗ ବିଭାଗ ପୂର୍ବାନୁମାନ କହୁଛି ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ତାତି ଅସହ୍ୟ ହେବ ବୋଲି କୁହାଯାଇଛି। ନମ୍ବର 5, ପ୍ରଥମ ଥର ପାଇଁ IAF ହେଲିକପ୍ଟର ଉଡ଼ାଇଲେ ବାୟୁସେନାର ମହିଳା ଅଧିକାରୀ। ପ୍ରଥମ ଥର ପାଇଁ ବାୟୁସେନାର ମହିଳା ଅଧିକାରୀମାନେ IAF ହେଲିକପ୍ଟର ଉଡ଼ାଣ କରିଛନ୍ତି। ଏହି ଅଧିକାରୀମାନଙ୍କ ମଧ୍ୟରେ ଥିଲେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ପାରୁଲ ଭରଦ୍ୱାଜ, ଫ୍ଲାଇଟ୍ ଅଫିସର ଅମନ ନିଧି ଏବଂ ଫ୍ଲାଇଟ୍ ଇଞ୍ଜିନିୟର ହିନା ଜେସୱାଲ। ଏହି 3 ମହିଳା ଅଧିକାରୀ ଯୁଦ୍ଧ ଟିକା ପ୍ରଶିକ୍ଷଣ ମିଶନରେ ଏକ MI-17 V5 ହେଲିକପ୍ଟର ଉଡ଼ାଣ କରିଥିଲେ। ଫ୍ଲାଇଟ୍ ଲେଫ୍ଟନାଣ୍ଟ ଭରଦ୍ୱାଜଙ୍କ ଘର ପଞ୍ଜାବର ମୁକେରିଆନାରେ ଏବଂ ପ୍ରଥମ ମହିଳା ଭାବେ MI-17 V5 ହେଲିକପ୍ଟର ଉଡ଼ାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ନିଧି ଭାରତୀୟ ବାୟୁସେନାରେ ପାଇଲଟ ଭାବେ ଯୋଗ ଦେବାରେ ଝାଡ଼ଖଣ୍ଡର ପ୍ରଥମ ମହିଳା। ସେହିପରି ଜେସୱାଲ ଭାରତୀୟ ବାୟୁସେନାର ପ୍ରଥମ ମହିଳା ଫ୍ଲାଇଟ୍ ଇଞ୍ଜିନିୟର। ନମ୍ବର 6, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପତଞ୍ଜଳିକୁ ଜାତିସଂଘ ପୁରସ୍କାର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍କୁ ଜାତିସଂଘ ପୁରସ୍କାର ମିଳିଛି। ସ୍ୱାସ୍ଥ୍ୟସେବା ପାଇଁ ପତଞ୍ଜଳିକୁ UNSDGର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 10 ଶ୍ରେଷ୍ଠ ପ୍ରଭାବଶାଳୀ ବ୍ୟକ୍ତି ପୁରସ୍କାର ପ୍ରଦାନ କରାଯାଇଛି। ପତଞ୍ଜଳି ପକ୍ଷରୁ ଏହାର ପରିଚାଳନା ନିର୍ଦ୍ଦେଶକ ତଥା ଯୋଗଗୁରୁ ରାମଦେବଙ୍କ ଘନିଷ୍ଠ ସହଯୋଗୀ ଆଚାର୍ଯ୍ୟ ବାଲକୃଷ୍ଣ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଜେନେଭାରେ ଆୟୋଜିତ ଉତ୍ସବରେ ପୁରସ୍କାର ଗ୍ରହଣ କରିବା ପରେ ବାଲକୃଷ୍ଣ ଏହାକୁ ବିଶ୍ୱରେ ଯୋଗ ଓ ଆୟୁର୍ବେଦର ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଲାଗି ଉତ୍ସର୍ଗ କରିଥିଲେ। ନମ୍ବର 7, କାନ୍ ଫିଲ୍ମ ଉତ୍ସବ, ଶ୍ରେଷ୍ଠ ଫିଲ୍ମ ପୁରସ୍କାର ଜିତିଲା ପାରାସାଇଟ୍। ଦକ୍ଷିଣ କୋରିଆର ବଙ୍ଗ ଜୁନ୍ ହୋ ନିର୍ଦ୍ଦେଶିତ ଫିଲ୍ମ ପାରାସାଇଟ୍ କାନ୍ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ଫିଲ୍ମ ବିବେଚିତ ହୋଇ ମର୍ଯ୍ୟାଦାପୂର୍ଣ୍ଣ ପାମଡୋର୍ ପୁରସ୍କାର ଜିତିଛି। ହ୍ୟୁମର ଏବଂ ସସ୍ପେନ୍ସକୁ ନେଇ ଏହି ଫିଲ୍ମ ତିଆରି ହୋଇଛି। ପାମଡୋର୍ ବିଜେତା ପାରାସାଇଟ୍ ଏକ ଡାର୍କ କମେଡି ଫିଲ୍ମ, ଧନୀ ହେବା ପାଇଁ ସ୍ୱପ୍ନ ଦେଖୁଥିବା ଏକ ପରିବାରର 4 ଜଣ ସଦସ୍ୟଙ୍କ କାହାଣୀ ଉପରେ ଏହି ଫିଲ୍ମ ଆଧାରିତ। ଏହି ଫିଲ୍ମର ହଲିଉଡ଼ରେ ବହୁତ ଚର୍ଚ୍ଚା ହେବା ସହ ଲୋକେ ମଧ୍ୟ ଏହି ଫିଲ୍ମକୁ ବହୁତ ପସନ୍ଦ କରିଛନ୍ତି। ନମ୍ବର 8, ବସ୍ଷ୍ଟାଣ୍ଡରେ 22 ଜଣ ଲୋକଙ୍କୁ ଛୁରୀମାଡ଼ କଲା ସନ୍ଦିଗ୍ଧ, 3 ମୃତ 19 ଗୁରୁତର। ଜାପାନର ରାଜଧାନୀ ଟୋକିଓରେ ଶୋକର ଛାୟା ଖେଳିବା ସହ ସମସ୍ତଙ୍କ ମନରେ ଡର ଏବଂ ଛନକା ରହିଛି। ଡରର କାରଣ ହେଉଛି ଏଠାରେ ଜଣେ ସନ୍ଦିଗ୍ଧ ମଙ୍ଗଳବାର ସକାଳ ଏକ ବସ୍ ଷ୍ଟପ୍ରେ ଭାରି ଭିଡ଼ ମଧ୍ୟରେ ବସ୍କୁ ଅପେକ୍ଷା କରିଥିବା କିଛି ଲୋକଙ୍କ ଉପରକୁ ଅଚାନକ ଆକ୍ରମଣ କରିଥିଲା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଶିଶୁ ଏବଂ 19 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି। NHK ରାଷ୍ଟ୍ରୀୟ ଟେଲିଭିଜନର ଜଣେ ଅଧିକାରୀ ଏନେଇ କହିଛନ୍ତି ଯେ କାବାସେକି ନାମକ ଏକ ସହରର ବସ୍ ଷ୍ଟପ୍ରେ ଜନଗହଳି ଭିତରେ କେହି କିଛି ଭାବିବା ପୂର୍ବରୁ ଜଣେ ସନ୍ଦିଗ୍ଧ ଚାକୁରେ ଆକ୍ରମଣ କରିଥିଲେ। ନମ୍ବର 9, ସୂର୍ଯ୍ୟନାରାୟଣ ପାତ୍ର ହେବେ ବିଧାନସଭାର ବାଚସ୍ପତି।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ହେବେ ବିଧାନସଭାର ବାଚସ୍ପତି। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୂର୍ଯ୍ୟଙ୍କୁ ଫୋନ୍ ଯୋଗେ ସୂଚନା ଦେଇଥିବା ଜଣାପଡ଼ିଛି। ଦିଗପହଣ୍ଡିରୁ 7 ଥର ବିଧାୟକ ରହିଥିବା ସୂର୍ଯ୍ୟନାରାୟଣ ପାତ୍ର ନବୀନଙ୍କ ଚତୁର୍ଥ ପାଳିରେ ସମବାୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ନମ୍ବର 10, ବିଷାକ୍ତ ମଦ ପିଇ 12 ଜଣଙ୍କର ମୃତ୍ୟୁ। ଉତ୍ତରପ୍ରଦେଶରୁ ପୁଣି ଆସିଛି ମଦ ମୃତ୍ୟୁ ଅଭିଯୋଗ। ବିଷାକ୍ତ ମଦ ପିଇ ଉତ୍ତରପ୍ରଦେଶର ବରବାଙ୍କି ଜିଲ୍ଲାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତନ୍ମଧ୍ୟରୁ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସରକାରୀ ସୂଚନା ଅନୁସାରେ 6 ଜଣ ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଛନ୍ତି। ବରବାଙ୍କି ଜିଲ୍ଲାର ରାଣୀଗଞ୍ଜ ଅଞ୍ଚଳରେ ଏହି ଅଘଟଣ ଘଟିଥିବା ସୂଚନା ରହିଛି। ଅନେକ ଏହି ବିଷାକ୍ତ ମଦର ଶିକାର ହୋଇଥିବା ବେଳେ 12 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ରହିଛି ଏବଂ ଅନେକ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। କିଛି ବ୍ୟକ୍ତି ଏହି ମଦ ପିଇ ଦୃଷ୍ଟିଶକ୍ତି ହରାଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ସ୍ଥାନୀୟ ଅବକାରୀ ଅଧିକାରୀ ପବନ ଗୌତମଙ୍କୁ ନିଲମ୍ବିତ କରିଛନ୍ତି। ନମ୍ବର 11, ଝାଡ଼ଖଣ୍ଡରେ IED ବିସ୍ଫୋରଣ, 11 ଯବାନ ଆହତ। ଝାଡ଼ଖଣ୍ଡ ସଢ଼େଇକଳା ଜିଲ୍ଲାରେ କାଲି ମାଓବାଦୀ IED ବିସ୍ଫୋରଣ କରିଛନ୍ତି। ଭୋର 4 ସମୟରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ଏହି ବିସ୍ଫୋରଣରେ ମୋଟ 11 ଜଣ ଆହତ ହୋଇଥିବା ସୂଚନା ରହିଛି। ଆହତଙ୍କ ମଧ୍ୟରେ କୋବ୍ରା ବାଟାଲିୟନ୍ର 8 ଜଣ ଯବାନ ଥିବାବେଳେ 3 ଜଣ ପୁଲିସ୍ କର୍ମଚାରୀ ଥିବା ଜଣାପଡ଼ିଛି। ଏହି 3 ପୁଲିସ୍ ସଢ଼େଇକଳା ଜିଲ୍ଲା ପୁଲିସ୍ ଅଧୀନରେ କାର୍ଯ୍ୟରତ। ସମସ୍ତ ଆହତ ଯବାନ ଓ ପୁଲିସ୍ଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ପଠାଯାଇଥିବା ସୂଚନା ରହିଛି। ସ୍ଥାନୀୟ ପୁଲିସ୍ ଅଧିକାରୀଙ୍କ ସୂଚନା ଅନୁଯାୟୀ ସଢ଼େଇକଳା ଜିଲ୍ଲାର କୁଚାଇ ଜଙ୍ଗଲରେ ଯବାନ ଓ ପୁଲିସ୍ ମିଳିତ ଭାବେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ପେଟ୍ରୋଲିଂ ଗାଡ଼ିଟି IED ବୋମା ଖଞ୍ଜାଯାଇଥିବା ସ୍ଥାନ ଅତିକ୍ରମ କରୁଥିବା ବେଳେ ବିସ୍ଫୋରଣର ସାମ୍ନା କରିଥିଲା। ନମ୍ବର 12, ବିଜେଡିର ଉତ୍ତରାଧିକାରୀ ବିଜେଡିରୁ, 6ଥର କ୍ଷମତାକୁ ଆସିବାକୁ ନବୀନ ଆଶାବାଦୀ। 5ମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେକୁ ଦେଇଥିବା ସାକ୍ଷାତକାରରେ ବିଜେଡିର ସଫଳତା କାହାଣୀ ବଖାଣିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାସହ ବିଜେଡିର ଉତ୍ତରାଧିକାରୀ କିଏ ହେବ ତାହା ଉପରୁ ପରଦା ହଟେଇଛନ୍ତି ନବୀନ। ସାକ୍ଷାତକାରରେ ଉତ୍ତରାଧିକାରୀ ପ୍ରସଙ୍ଗରେ ମୁହଁ ଖୋଲିବା ସହ ନବୀନ କହିଛନ୍ତି, ବିଜେଡିର ଉତ୍ତରାଧିକାରୀ କିଏ ହେବ ତାହା ଏଯାଏଁ ସ୍ଥିର କରିନାହିଁ। ଉତ୍ତରାଧିକାରୀ କିଏ ହେବ ତାହା ଲୋକେ ବାଛିବେ। ତେବେ ଉତ୍ତରାଧିକାରୀ ବିଜେଡିରୁ ହିଁ ହେବ ଏକଥା ସ୍ପଷ୍ଟ କରିଛନ୍ତି ନବୀନ। ଏହାସହ ବିଜେଡି 2024 ମଧ୍ୟ 6ଥର ପାଇଁ ଶାସନ କ୍ଷମତାକୁ ଆସିବ ବୋଲି ସେ ଆଶାବାଦୀ ଥିବା କହିଛନ୍ତି ନବୀନ। ନମ୍ବର 13, ବ୍ରିଟେନର ପ୍ରଧାନମନ୍ତ୍ରୀ ରେସ୍ରେ ପାକିସ୍ତାନୀ ବସ୍ ଡ୍ରାଇଭରଙ୍କ ପୁଅ ସାଜିଦ୍ ଜାଭିଦ୍। ବ୍ରେକ୍ଜିଟ୍ ମାମଲାରେ ଅସଫଳ ରହିବା ପରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଥେରେସା ମେ ନିଜ ପଦରୁ ଇସ୍ତଫା ଦେବାର ଘୋଷଣା କରିଛନ୍ତି। ଥେରେସା ମେଙ୍କ ଇସ୍ତଫା ସହିତ ବ୍ରିଟେନରେ ନୂଆ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାକୁ ଆସିଲେଣି। ଏପର୍ଯ୍ୟନ୍ତ ମୋଟ 9 ଜଣ ନେତା ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ପାଇଁ ନିଜ ଦାବି ଉପସ୍ଥାପନ କରିଛନ୍ତି। ଏହି 9 ନେତାଙ୍କ ମଧ୍ୟରେ ଜଣେ ସାଜିଦ୍ ଜାଭିଦ୍ ଅଛନ୍ତି। ସୂଚନାଯୋଗ୍ୟ, ସାଜିଦ୍ ଜାଭିଦ୍ ପାକିସ୍ତାନ ବଂଶୋଦ୍ଭବ ବସ୍ ଡ୍ରାଇଭରଙ୍କ ପୁଅ। ସାଜିଦ୍ ଜାଭିଦ୍ ଥେରେସା ମେଙ୍କ ସରକାରରେ ଗୃହ ସଚିବ ରହିସାରିଛନ୍ତି। ଏହା ପୂର୍ବରୁ ସାଜିଦ୍ ବ୍ରିଟେନ ସରକାରରେ ସଂସ୍କୃତି ମନ୍ତ୍ରୀ ଏବଂ ଏହା ପୂର୍ବରୁ ବେପାର ସଚିବ ପଦରେ ମଧ୍ୟ ନିଜ ସେବା ଦେଇସାରିଛନ୍ତି। ସେ ରାଜନୀତିକୁ ଆସିବା ପୂର୍ବରୁ ବ୍ୟାଙ୍କିଂ ସେକ୍ଟରରେ ବି କାମ କରିସାରିଛନ୍ତି। ନମ୍ବର 14, ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ମମତା। ନିର୍ବାଚନ ସମୟରେ ପରେ ମମତା ବାନାର୍ଜୀ, ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଥିବା ମତଭେଦ ସ୍ପଷ୍ଟ ବାରି ହେଉଥିଲା। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ବି ବେଶ୍ ସରଗରମ ହୋଇଥିଲା। ବିଜେପି କର୍ମୀଙ୍କ ଉପରେ ପଶ୍ଚିମବଙ୍ଗ ସରକାର ଜୁଲୁମ୍ କରୁଥିବା ବିଜେପି ନେତାମାନେ ଅଭିଯୋଗ କରିଥିଲେ। ହେଲେ ଏବେ ନିର୍ବାଚନୀ ମତଭେଦକୁ ଭୁଲିଯାଇ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ବୋଲି ସୂଚନା ମିଳିଛି। ନମ୍ବର 15, କଂଗ୍ରେସ ସଙ୍କଟ, ରାହୁଲଙ୍କୁ ବୁଝାଉଛନ୍ତି ବରିଷ୍ଠ ନେତା। ମୋଦି ସୁନାମିରେ ଧ୍ୱଂସପ୍ରାୟ ଅବସ୍ଥାକୁ ଚାଲିଆସିଥିବା କଂଗ୍ରେସରେ ଦିନକୁ ଦିନ ସଙ୍କଟ ବଢ଼ିବାରେ ଲାଗିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଇସ୍ତଫା ଦେବା ଜିଦ୍ରେ ଅଡ଼ି ବସିଥିବା ବେଳେ ତାଙ୍କୁ ପର୍ଯ୍ୟାୟକ୍ରମେ ଦଳର ବରିଷ୍ଠ ନେତାମାନେ ବୁଝାଇବାରେ ଲାଗିଛନ୍ତି। ଗତକାଲି KC ବେଣୁଗୋପାଳ ଓ ଅହମ୍ମଦ ପଟେଲଙ୍କୁ ରାହୁଲ ବିକଳ୍ପ ଖୋଜିବା ପାଇଁ କହିଥିଲେ। ହେଲେ ଆଜି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ତାଙ୍କ ଡେପୁଟି ସଚିନ ପାଇଲଟ ମଧ୍ୟ ଦିଲ୍ଲୀ ଆସି ରାହୁଲ ଗାନ୍ଧୀଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଏହି ଦୁଇ ନେତା ରାହୁଲଙ୍କୁ ଇସ୍ତଫା ନଦେବା ପାଇଁ ବୁଝାଇଥିଲେ। ନମ୍ବର 16, ରାହୁଲ ଗାନ୍ଧୀ ଇସ୍ତଫା ଦେବା ଆତ୍ମହତ୍ୟା ସଦୃଶ, ଲାଲୁ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପ୍ରସଙ୍ଗରେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପ୍ରତିକ୍ରିୟା ରଖିଛନ୍ତି ବିହାର ରାଷ୍ଟ୍ରୀୟ ଜନତା ଦଳର ସୁପ୍ରିମୋ ଲାଲୁ ଯାଦବ। ରାହୁଲ ଯଦି ଇସ୍ତଫା ପ୍ରସଙ୍ଗରେ ଅଟଳ ରୁହନ୍ତି ତାହେଲେ କଂଗ୍ରେସ ପାଇଁ ଏହା ଆତ୍ମହତ୍ୟା ସଦୃଶ ହେବ ଏବଂ ଅନ୍ୟ ସମସ୍ତ ବିରୋଧୀ ଦଳ ପାଇଁ ମଧ୍ୟ ସମାନ ଅବସ୍ଥା ହେବ ବୋଲି ଲାଲୁ ଯାଦବ କହିଛନ୍ତି। ଯଦି ରାହୁଲ ଗାନ୍ଧୀ ଇସ୍ତଫା ଦେଉଛନ୍ତି ତାହେଲେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସଭାପତି ଅମିତ ଶାହାଙ୍କର ଗୋଟିଏ ପଟେ ଉଦ୍ଦେଶ୍ୟ ସତ ହେବ ଏବଂ ଏହାପରେ ଗାନ୍ଧୀ ପରିବାର ବ୍ୟତୀତ ଯିଏ ବି ଦଳର ସଭାପତି ହେବ ତାକୁ ସୋନିଆ ଓ ରାହୁଲଙ୍କ ରିମୋଟ୍ କଣ୍ଟ୍ରୋଲ ବୋଲି ମୋଦି ଓ ଅମିତ ଶାହା କହିବେ ବୋଲି ଲାଲୁ କହିଛନ୍ତି। ତେଣୁ ବିଜେପିକୁ ଏଭଳି ସୁଯୋଗ ରାହୁଲ ନ ଦେବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ନମ୍ବର 17, ବଜାରକୁ ଆସିଲା ପତଞ୍ଜଳି କ୍ଷୀର, ଅନ୍ୟ କମ୍ପାନୀର କ୍ଷୀରଠାରୁ ଲିଟର ପିଛା 4 ଟଙ୍କା ଶସ୍ତା। ଦେଶବାସୀଙ୍କୁ ବାବା ରାମଦେବଙ୍କ ବଡ଼ ଉପହାର, ବାବା ରାମଦେବ ପତଞ୍ଜଳି ଟୋଣ୍ଡ କ୍ଷୀର ବଜାରରେ ଲଞ୍ଚ କରିଛନ୍ତି। ଏହି କ୍ଷୀର ଅମୁଲ ଓ ମଦର ଡାଏରୀ କ୍ଷୀରର ବଜାର ଦରଠାରୁ 4 ଟଙ୍କା ଶସ୍ତା ରହିବ।
ତୁଣ୍ଡ କ୍ଷୀର ବ୍ୟତୀତ ପତଞ୍ଜଳି ଦହି ଲହୁଣୀ ପନିର ମଧ୍ୟ ଲଞ୍ଚ କରିଛି। ଏହି ସମସ୍ତ ଦୁଗ୍ଧଜାତୀୟ ଦ୍ରବ୍ୟ ଦିଲ୍ଲୀ NCR, ହରିଦ୍ୱାର, ଜୟପୁର, ମହାରାଷ୍ଟ୍ରର କିଛି ସହରରେ ମିଳିବ ବୋଲି ବାବା ରାମଦେବ କହିଛନ୍ତି। ପତଞ୍ଜଳି କ୍ଷୀରର ଲିଟର ପିଛା ମୂଲ୍ୟ 40 ଟଙ୍କା ରଖାଯାଇଛି। ପତଞ୍ଜଳି ଟୋଣ୍ଡ କ୍ଷୀର 500 ଗ୍ରାମ ଏବଂ 1 ଲିଟର ପ୍ୟାକେଟରେ ବଜାରରେ ଉପଲବ୍ଧ ହେବ। ନମ୍ବର 18, ବେଙ୍ଗଲ ମନ୍ତ୍ରୀଙ୍କ ଘରୁ ମିଳିଲା 2 ନିକଟ ସମ୍ପର୍କୀୟଙ୍କ ଶବ। ପଶ୍ଚିମବଙ୍ଗ ସରକାରରେ ମନ୍ତ୍ରୀ ଥିବା ମଲୟ ଘଟକଙ୍କ ଭାଉଜ ଏବଂ ଝିଆରୀଙ୍କ ମୃତଦେହ ପୁଲିସ ଉଦ୍ଧାର କରିଛି। ଏହି 2ଟିଯାକ ମୃତଦେହ ପଚିଯାଇଥିବା ଜଣାପଡ଼ିଛି। ଅର୍ଥାତ୍ ଏମାନେ ବେଶ୍ କିଛି ଦିନ ତଳେ ପ୍ରାଣ ହରାଇଥିଲେ ହେଁ ପୁଲିସ ଶବଗୁଡ଼ିକ ଏବେ ଠାବ କରିଛି। ଆସନସୋଲରେ ଥିବା ମନ୍ତ୍ରୀଙ୍କ ଘର ମଧ୍ୟରୁ ହିଁ ଶବଗୁଡ଼ିକ ଉଦ୍ଧାର କରାଯାଇଛି। ଆସନସୋଲର ହିନ୍ଦୁସ୍ତାନ ପାର୍କ ନିକଟରେ ମନ୍ତ୍ରୀ ଏବଂ ତାଙ୍କର ପରିବାର ଲୋକ ରହୁଥିଲେ। ତେବେ କିଛି ଦିନ ଧରି ଏହି ଘରଟି ବନ୍ଦ ଥିଲା, କିନ୍ତୁ ଘର ମଧ୍ୟରୁ ଦୁର୍ଗନ୍ଧ ବାହାରିବାରୁ ପଡ଼ୋଶୀ ପୁଲିସକୁ ଖବର ଦେଇଥିଲେ। ପୁଲିସ ସେଠାରେ ପହଞ୍ଚି ପଚିଯାଇଥିବା ଅବସ୍ଥାରେ ଥିବା ମନ୍ତ୍ରୀଙ୍କ ଭାଉଜ ଜୟଶ୍ରୀ ଘାଟକ ଏବଂ ତାଙ୍କ ଝିଅ ନୀଲମଙ୍କ ମୃତଦେହ ଠାବ କରିଥିଲା। ନମ୍ବର 19, ଦେବଗୌଡ଼ଙ୍କ ପରିବାର ସମ୍ପର୍କରେ ରିପୋର୍ଟ, ଖବରକାଗଜ ସମ୍ପାଦକ ଓ କର୍ମଚାରୀଙ୍କ ବିରୋଧରେ ମାମଲା। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା JDS ମୁଖ୍ୟ HD ଦେବଗୌଡ଼ଙ୍କ ପରିବାର ସମ୍ପର୍କରେ ରିପୋର୍ଟ ପ୍ରକାଶ କରିବା ନେଇ ଖବରକାଗଜର ସମ୍ପାଦକ ଓ ସମ୍ପାଦକ ବିଭାଗ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଲୋକସଭା ନିର୍ବାଚନରେ JDS ପରାଜୟ ପରେ ଦେବଗୌଡ଼ଙ୍କ ପରିବାରରେ ସମସ୍ୟା ଦେଖାଦେଇଥିବା ଖବରକାଗଜରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ରିପୋର୍ଟକୁ JDS ମିଥ୍ୟା ବୋଲି ଦର୍ଶାଇଛି। ଖବରକାଗଜର ସମ୍ପାଦକ ବିଶ୍ୱେଶ୍ୱର ଭଟ୍ଟ ଓ ସମ�ପାଦକୀୟ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ନମ୍ବର 20, ରାଜଶେଖରଙ୍କ ସମୟରେ 3 ଅଧିକାରୀଙ୍କୁ ଆଣିବେ ଜଗନ। ଆନ୍ଧ୍ରପ୍ରଦେଶର ଭାବି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ନିଜର ବିଶ୍ୱସ୍ତ ସହଯୋଗୀ ଭାବେ ସ୍ୱତନ୍ତ୍ର ପ୍ରଶାସନିକ ଟିମ୍ ଗଠନ କରୁଛନ୍ତି। ଏମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିଚାଳନା ଦାୟିତ୍ୱରେ ରହିବେ। ଏଥିରେ ସେ ବାପା YS ରାଜଶେଖର ରେଡ୍ଡିଙ୍କ ଅମଳର 3 ପ୍ରଶାସନିକ ଅଧିକାରୀଙ୍କୁ ନିୟୋଜିତ କରିବେ। ଏଥିସହିତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ମଧ୍ୟ ସାଙ୍ଗରେ ରଖିବେ ବୋଲି ଜଣାପଡ଼ିଛି। ଏହି ଟିମ୍ ସେ ନିର୍ବାଚନ ବେଳେ ଦେଇଥିବା 9ଟି ପ୍ରତିଶ୍ରୁତି ପାଳନ ପ୍ରତି ଧ୍ୟାନ ଦେବେ। ଏହି ଅଧିକାରୀଙ୍କ ମଧ୍ୟରେ ଅଛନ୍ତି 2004ରୁ 2009 ମଧ୍ୟରେ ରାଜଶେଖରଙ୍କ ସହିତ କାର୍ଯ୍ୟ କରିଥିବା ଏମ୍ କୃଷ୍ଣବାବୁ, ଆଦିତ୍ୟନାଥ ଦାସ, କେ ଧନୁଞ୍ଜୟ ରେଡ୍ଡି ଓ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସଚିବ ଏମ୍ ଗିରିଜା ଶଙ୍କର। ନମ୍ବର 21, ଜାମ୍ମୁ କାଶ୍ମୀରରେ ଏବେ ମଧ୍ୟ 275 ଆତଙ୍କବାଦୀ ସକ୍ରିୟ, POKରେ 16 ଆତଙ୍କବାଦୀ ଶିବିର। ଜାମ୍ମୁ କାଶ୍ମୀରରୁ ଆତଙ୍କବାଦର ମୂଳୋତ୍ପାଟନ କରିବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ତେବେ ଗୋଟିଏ ଆତଙ୍କବାଦୀ ଗୋଷ୍ଠୀର ମୁଖ୍ୟ ଅବା ଗୋଷ୍ଠୀକୁ ନିପାତ କରିବା ପରେ ଆଉ ଏକ ଗୋଷ୍ଠୀ ଜନ୍ମ ନେଉଛି ଏବଂ ଆଉ ଜଣେ ଛାମୁଆ ନେତାଙ୍କ ଅଧୀନରେ ତାହା କାର୍ଯ୍ୟ କରୁଛି। ମିଳିଥିବା ସୂଚନା ଅନୁସାରେ ଜାମ୍ମୁ କାଶ୍ମୀରରେ ଏବେ ମଧ୍ୟ 275 ଆତଙ୍କବାଦୀ ସକ୍ରିୟ ଥିବା ରାଜ୍ୟ ପୁଲିସ୍ ମହାନିର୍ଦ୍ଦେଶକ ଦିଲବାଗ ସିଂ କହିଛନ୍ତି। ସେମାନଙ୍କ ମଧ୍ୟରେ 100ରୁ 120 ଜଣ ବିଦେଶୀ ଆତଙ୍କବାଦୀ ଥିବା DGP ପୁଞ୍ଚଠାରେ ଆୟୋଜିତ ଏକ ପୁଲିସ୍ ଦରବାରରେ କହିଛନ୍ତି। ନମ୍ବର 22, SP BSP ମେଣ୍ଟ ଜାରି ରହିବ। ସାଧାରଣ ନିର୍ବାଚନରେ ଯଦିଓ SP BSP ମେଣ୍ଟ ସେଭଳି କିଛି ଚମତ୍କାର ଦେଖାଇପାରି ନାହିଁ, ତଥାପି ଆଗାମୀ 2022 ବିଧାନସଭା ନିର୍ବାଚନ ପାଇଁ ଏହି ମେଣ୍ଟ କାଏମ ରଖିବାକୁ ଉଭୟ ଦଳର ମୁଖ୍ୟ ସ୍ଥିର କରିଛନ୍ତି। ଏହା ପୂର୍ବରୁ ଏହି ମେଣ୍ଟ ଆଗାମୀ ଉପନିର୍ବାଚନରେ ରାଜ୍ୟସ୍ତରରେ ପ୍ରଥମ ଥର ପାଇଁ ନିଜର ଭାଗ୍ୟ ପରୀକ୍ଷା କରିବାର ସୁଯୋଗ ଲାଭ କରିବ। ସଦ୍ୟ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ 11 ଜଣ ବିଧାୟକ ନିର୍ବାଚିତ ହୋଇଥିବାରୁ ଉକ୍ତ ବିଧାନସଭା ଆସନଗୁଡ଼ିକରେ ଉପନିର୍ବାଚନ ଅନୁଷ୍ଠିତ ହେବ। BSP ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ SP ଓ RLD ସହିତ ଆଗକୁ ମେଣ୍ଟ ଜାରି ରହିବ ବୋଲି ଶନିବାର ନୂଆଦିଲ୍ଲୀ ଯିବା ପୂର୍ବରୁ ମାୟାବତୀ BSP କର୍ମୀଙ୍କୁ କହିଥିଲେ। ନମ୍ବର 23, CBIରେ ହାଜର ପାଇଁ 7 ଦିନ ସମୟ ନେଲେ ରାଜୀବ। ଶାରଦା ଚିଟ୍ଫଣ୍ଡ ମାମଲାରେ ପୂର୍ବତନ କୋଲକାତା ପୁଲିସ କମିଶନର ରାଜୀବ କୁମାର CBIରେ ହାଜର ହେବା ପାଇଁ ଗୋଟିଏ ସପ୍ତାହ ସମୟ ମାଗିଛନ୍ତି। ସୋମବାର ସେ ଏ ସମ୍ପର୍କରେ CBIକୁ ଆବେଦନ କରିଛନ୍ତି। ରବିବାର ସନ୍ଧ୍ୟାରେ CBI ଅଧିକାରୀ ଦକ୍ଷିଣ କୋଲକାତା ସ୍ଥିତ ରାଜୀବଙ୍କ ବାସଭବନରେ ପହଞ୍ଚି ହାଜର ହେବା ସଂକ୍ରାନ୍ତ ନୋଟିସ୍ ପ୍ରଦାନ କରିଥିଲେ। ରାଜୀବ ବ୍ୟକ୍ତିଗତ କାରଣରୁ ଛୁଟିରେ ଥିବାରୁ ହାଜର ହେବା ପାଇଁ 7 ଦିନ ସମୟ ନେଇଥିବା ଏଥିରେ ଉଲ୍ଲେଖ ଥିବା ପ୍ରକାଶ। ନମ୍ବର 24, ଅଟୋ ପାର୍ଟସ୍ ଫ୍ୟାକ୍ଟ୍ରିରେ ଲାଗିଗଲା ନିଆଁ। ଦିଲ୍ଲୀରେ ଥିବା ଏକ ଅଟୋ ପାର୍ଟସ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ କୋଟି କୋଟି ଟଙ୍କାର ଅଟୋ ପାର୍ଟସ୍ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହିଛି। ନିଆଁକୁ ଲିଭାଇବା ପାଇଁ 25 ଦମକଳ ଟିମ୍ ନିୟୋଜିତ ଥିବା ଜଣାପଡ଼ିଛି। ହେଲେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଏଯାଏଁ ସୂଚନା ରହିଛି। ପଶ୍ଚିମ ଦିଲ୍ଲୀ ସ୍ଥିତ ପିରଗରହିରେ ଏହି ଅଟୋ ପାର୍ଟସ୍ ଫ୍ୟାକ୍ଟ୍ରି ରହିଛି। ସକାଳ 5:15 ସମୟରେ ପ୍ରଥମେ ନିଆଁ ଲାଗିଥିବା ସୂଚନା ରହିଛି। ହେଲେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ପ୍ରଥମେ ଫ୍ୟାକ୍ଟ୍ରିର ତଳମହଲାରେ ନିଆଁ ଲାଗିଥିବା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ବିଲ୍ଡିଂରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। କ୍ଷତିର ପରିମାଣ ସଠିକ୍ ଆକଳନ ହୋଇନଥିବା ଅଗ୍ନିଶମ ଅଧିକାରୀ ଧର୍ମପାଲ ଭରଦ୍ୱାଜ କହିଛନ୍ତି। ନମ୍ବର 25, BJP ଅଧ୍ୟକ୍ଷ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ଓ JP ନଡ୍ଡା। ମୋଦିଙ୍କ ନୂଆ ସରକାରରେ ସାମିଲ ହେବେ BJP ଅଧ୍ୟକ୍ଷ ଅମିତ ଶାହା। ଗୁରୁତ୍ୱପୂର୍ଣ୍ଣ ବିଭାଗର ବୋଝ ସମ୍ଭାଳିପାରନ୍ତି BJPର ଏହି ଚାଣକ୍ୟ। ଯଦି ଏହା ହୁଏ ତେବେ ଦଳର ନିୟମ ଗୋଟିଏ ଲୋକ ଗୋଟିଏ ପଦବୀ ଆଧାରରେ ଅମିତ ଶାହାଙ୍କୁ ଦଳର ଅଧ୍ୟକ୍ଷ ପଦ ଛାଡ଼ିବାକୁ ହେବ। ତେଣୁ ଏବେ କିଏ ହେବ BJPର ରାଷ୍ଟ୍ରୀୟ ସଭାପତି ସେ ନେଇ ଆକଳନ ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଓ ଅମିତ ଶାହାଙ୍କ ନିକଟତମ ସହଯୋଗୀ ଦଳର ସଭାପତି ପଦବୀ ସମ୍ଭାଳିପାରନ୍ତି। ଏହି ଆଧାରରେ ମୋଦି ସରକାରଙ୍କ ପ୍ରଥମ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା JP ନଡ୍ଡା ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ BJP ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନମ୍ବର 26, ସ୍ମୃତିଙ୍କ ସହଯୋଗୀଙ୍କ ହତ୍ୟା ଘଟଣା, 3 ଗିରଫ।
ଉତ୍ତର ପ୍ରଦେଶର ଆମେଠି ସାଂସଦ ସ୍ମୃତି ଇରାନୀଙ୍କ ଘନିଷ୍ଠ ସହଯୋଗୀ ସୁରେନ୍ଦ୍ର ସିଂହା ହତ୍ୟା ଘଟଣାରେ ପୁଲିସ କାଲି 3 ଜଣଙ୍କୁ ଗିରଫ କରିଛି। ଏମାନେ ଆଞ୍ଚଳିକ ସ୍ତରୀୟ ରାଜନୈତିକ ଶତ୍ରୁତା ଯୋଗୁଁ ସୁରେନ୍ଦ୍ରଙ୍କୁ ହତ୍ୟା କରିଥିବା ପୁଲିସ କହିଛି। ଉତ୍ତରପ୍ରଦେଶ ଡିଜିପି ଓପି ସିଂହ କହିଛନ୍ତି, ଆମେ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ, ଏବେ ବି 2 ଜଣ ଫେରାର ଅଛନ୍ତି, ଆମେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବୁ। ଗିରଫ ଅଭିଯୁକ୍ତଙ୍କ ବୟାନ ମିଳିଥିବା ପ୍ରମାଣ ଆଧାରରେ ଆଞ୍ଚଳିକ ସ୍ତରର ରାଜନୈତିକ ଶତ୍ରୁତାର କାରଣରୁ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ନମ୍ବର 27, 31ରୁ 32 କିଟ୍ ଇଣ୍ଟରନ୍ୟାସନାଲ ଚେସ୍ ଫେଷ୍ଟିଭାଲ। ଦ୍ୱାଦଶ କିଟ୍ ଇଣ୍ଟରନ୍ୟାସନାଲ ଚେସ୍ ଫେଷ୍ଟିଭାଲ ଚଳିତ ମାସ 31ରୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ହେବ। ଅଲ୍ ଇଣ୍ଡିଆ ଚେସ୍ ଆସୋସିଏସନ ଓ କିଟ୍ର ମିଳିତ ଆୟୋଜନରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନ ଓ ୱାର୍ଲଡ ଚେସ୍ ଫେଡେରେସନ ଅଧୀନରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ 30ଟି ଦେଶର ଗ୍ରାଣ୍ଡମାଷ୍ଟର୍ସ, ଇଣ୍ଟରନ୍ୟାସନାଲ ମାଷ୍ଟର୍ସ, ମହିଳା ଗ୍ରାଣ୍ଡମାଷ୍ଟର୍ସ, ମହିଳା ଇଣ୍ଟରନ୍ୟାସନାଲ ମାଷ୍ଟର୍ସ ଭାଗ ନେବେ। ଟୁର୍ଣ୍ଣାମେଣ୍ଟ ପାଇଁ ମୋଟ 25 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଥିବା କିଟ୍ କ୍ରୀଡ଼ା ବିଭାଗ ସୂଚନା ଦେଇଛନ୍ତି। ନମ୍ବର 28, ଅଭ୍ୟାସ ମ୍ୟାଚ୍ରେ ଧୋନି ଓ ରାହୁଲଙ୍କ ବିସ୍ଫୋରକ ଶତକ। ଅଭ୍ୟାସ ମ୍ୟାଚ୍ରେ ଚମକିଛି ମହେନ୍ଦ୍ର ସିଂ ଧୋନି ଓ ଲୋକେଶ ରାହୁଲଙ୍କ ବ୍ୟାଟ୍। ବିଶ୍ୱକପ୍ ପୂର୍ବରୁ କାଲି ଭାରତ ତା'ର ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ପଡ଼ୋଶୀ ବାଂଲାଦେଶକୁ ଭେଟିଛି। ଏହି ମ୍ୟାଚ୍ରେ ଭାରତର ଟପ୍ ଅର୍ଡର୍ ଫେଲ୍ ମାରିଥିବା ବେଳେ ଭେଟେରାନ୍ ଧୋନି ଓ ରାହୁଲ ଜବରଦସ୍ତ ବ୍ୟାଟିଂ କରି ଶତକ ହାସଲ କରିଛନ୍ତି। ଦୁହିଁଙ୍କ ଏହି ବିସ୍ଫୋରକ ଶତକ ବଳରେ ଭାରତ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 368 ରନ୍ କରିଛି, ଫଳରେ ମୁକାବିଲାକୁ ଜିତିବା ପାଇଁ ବାଂଲାଦେଶକୁ 360 ରନ୍ କରିବାକୁ ପଡ଼ିବ। ଧୋନି ମାତ୍ର 78ଟି ବଲ୍ରେ 8ଟି ଚୌକା ଓ 7ଟି ଛକା ସହ 113 ଓ ରାହୁଲ 99 ବଲ୍ରେ 12 ଚୌକା ଓ 4 ଛକା ସହ 108 ରନ୍ କରିଛନ୍ତି। ନମ୍ବର 29, FIH ପୁରୁଷ ହକି ସିରିଜ ପାଇଁ ଭାରତୀୟ ଦଳ ଘୋଷଣା, ସ୍ଥାନ ପାଇଲେ 2 ଓଡ଼ିଆ। ଆସନ୍ତା ଜୁନ୍ ମାସ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା FIH ପୁରୁଷ ହକି ସିରିଜ ପାଇଁ କାଲି ଭାରତୀୟ ଦଳ ଘୋଷଣା କରାଯାଇଛି। ସିରିଜ ପାଇଁ ମୋଟ 18 ଜଣ ଖେଳାଳିଙ୍କୁ ନେଇ ଦଳ ଘୋଷିତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ହକି ଦଳରେ 2 ଜଣ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଛି। 2 ଓଡ଼ିଆ ଖେଳାଳି ହେଉଛନ୍ତି ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା, ଆଉ ମନପ୍ରୀତ ସିଂ ଦଳର ଅଧିନାୟକ ଭାର ସମ୍ଭାଳୁଥିବା ବେଳେ ବୀରେନ୍ଦ୍ର ଲାକ୍ରା ଟିମ୍ ଇଣ୍ଡିଆର ଉପଅଧିନାୟକ ଭାବେ ନିଯୁକ୍ତ ପାଇଛନ୍ତି। FIH ପୁରୁଷ ହକି ସିରିଜର ପ୍ରଥମ ମ୍ୟାଚ୍ ଆସନ୍ତା ଜୁନ୍ 6 ତାରିଖରେ ରୁଷିଆ ବିପକ୍ଷରେ ଖେଳିବ ଭାରତ। ନମ୍ବର 30, ଗୋଆରେ 36ତମ ଜାତୀୟ କ୍ରୀଡ଼ା। ଗୋଆରେ 36ତମ ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଆସନ୍ତା ଅକ୍ଟୋବରରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଗୋଆ କ୍ରୀଡ଼ା ମନ୍ତ୍ରୀ ମନୋହର ଅଜଗାଓଁକର କହିଛନ୍ତି, ଗୋଆରେ ପୂର୍ବରୁ ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହେବାର ଥିଲା, ତେବେ କେତେକ କାରଣରୁ ଏହି ପ୍ରତିଯୋଗିତା ଆୟୋଜନରେ ବିଳମ୍ବ ଘଟିଲା। ଏହାକୁ ନେଇ ଭାରତୀୟ ଅଲମ୍ପିକ୍ସ ଆସୋସିଏସନ ଗୋଆ ସରକାରଙ୍କ ଉପରେ 10 କୋଟି ଟଙ୍କାର ଜରିମାନା କରାଯାଇଥିଲା। ଆସନ୍ତା ଅକ୍ଟୋବରରେ ଜାତୀୟ କ୍ରୀଡ଼ା ଆୟୋଜନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବାରୁ ଜରିମାନା ଦଣ୍ଡାଦେଶ ଉଠାଇ ନେବାକୁ IOAକୁ ଅନୁରୋଧ କରାଯିବ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।